କଣ କେବେ ଆପଣଙ୍କ ମନକୁ ଏଇ ପ୍ରଶ୍ନଟି ଆସିଛି କି ମହାଦେବ ଅଧିକ ଶକ୍ତିଶାଳୀ ନା ଶ୍ରୀକୃଷ୍ଣ? ତ ଚାଲନ୍ତୁ, ଏଇ ଭିଡିଓରେ ମୁଁ ଆପଣଙ୍କୁ ଉତ୍ତର ଦେଇଦେବି। ଥରେ ମହାଦେବ ତାଙ୍କ କୈଳାସ ପର୍ବତ ଉପରେ ବସି ଧ୍ୟାନରେ ଲୀନ ଥିଲେ। ଏଣେ ସଂସାରରେ ଅଧର୍ମ ବଢିବାରେ ଲାଗିଥିଲା। ଆଉ ଗୋଟେ ପଟେ ଶ୍ରୀକୃଷ୍ଣ ତାଙ୍କ ଦ୍ୱାରିକାରେ ଥାଇ ଗୋଟେ ଛୋଟ ପିଲାକୁ ଖୁସି କରିବା ପାଇଁ ବଂଶୀବାଦନ କରୁଥିଲେ ଏବଂ ଶିଖଉଥିଲେ କି ଏ ଦୁନିଆରେ ସବୁଠୁ ବଡ ଶକ୍ତି ହେଉଛି ପ୍ରେମ। ତ ଦେବତା ମାନେ ଯାଇକି ପହଞ୍ଚିଗଲେ ମହାଦେବଙ୍କ ପାଖରେ ଏବଂ କହିଲେ କି ମହାଦେବ, ଆପଣ ଜଲ୍ଦିରୁ ଜଲ୍ଦି ତାଣ୍ଡବ କରନ୍ତୁ ଆଉ ଏ ସଂସାରରୁ ଅଧର୍ମର ବିନାଶ କରନ୍ତୁ। ସେଇଠୁ ଧ୍ୟାନରେ ଥିବା ମହାଦେବ ଆସ୍ତେ ଆସ୍ତେ ନିଜର ଆଖି ଖୋଲିଲେ ଏବଂ କହିଲେ କି ମୁଁ ସେତେବେଳେ ତାଣ୍ଡବ କରିବି, ଯେତେବେଳେ ଶ୍ରୀକୃଷ୍ଣଙ୍କର ବଂଶୀ ଚୁପ୍ ହେଇଯିବ। ସେଇଠୁ ଦେବତା ମାନେ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ ଏବଂ ଶ୍ରୀକୃଷ୍ଣ କହିଲେ କି ମୁଁ ପ୍ରେମ ଦ୍ୱାରା ସବୁକିଛି ଠିକ କରିବା ପାଇଁ ଚେଷ୍ଟା କରୁଛି, ଆଉ ଯଦି ଜଣେ ପ୍ରେମର ଭାଷା ନ ବୁଝିବ, ତେବେ ମହାଦେବ ହିଁ ତାର ବିଚାର କରିବେ। ଏସବୁକୁ ଦେଖିକି ବ୍ରହ୍ମା ଟିକେ ହସିଦେଲେ ଏବଂ କହିଲେ କି ଏଇଟା ହେଉଛି ପ୍ରକୃତ ସନ୍ତୁଳନ। ନା କୃଷ୍ଣଙ୍କ ବିନା ଶିବ, ନା ଶିବଙ୍କ ବିନା କୃଷ୍ଣ। ୟାଙ୍କ ଭିତରୁ ଜଣକୁ ବି ଛାଡ଼ିଦେଲେ ସୃଷ୍ଟି ଚାଲିପାରିବ ନାହିଁ। କାହିଁକି ନା ଜଣେ ଏ ସୃଷ୍ଟିର ପାଳନ କର୍ତ୍ତା ହେଲେ ଆଉ ଜଣେ ହେଉଛନ୍ତି ସଂହାରକର୍ତ୍ତା। ଆଉ ହଁ, ଆଉ ଗୋଟେ କଥା ମନେ ରଖନ୍ତୁ କି ମହାଦେବଙ୍କର ଆରାଧ୍ୟ ହେଉଛନ୍ତି ଶ୍ରୀକୃଷ୍ଣ ଏବଂ ଶ୍ରୀକୃଷ୍ଣଙ୍କର ଆରାଧ୍ୟ ହେଉଛନ୍ତି ମହାଦେବ। ତ ବର୍ତ୍ତମାନ ଆପଣ କୁହନ୍ତୁ କି ଏମାନଙ୍କ ଭିତରୁ ଅଧିକ ଶକ୍ତିଶାଳୀ କିଏ?